ଜୟ ଜଗନ୍ନାଥ ବନ୍ଧୁଗଣ, ଶୁଭ ସକାଳ। ଆପଣମାନଙ୍କ ପାଇଁ ଶୁଭ ପରିଚୟ ହଉ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ମୋର ଏଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା। ନିଶ୍ଚିତ ଭାବରେ କହିବି, ଏଇ ଶୁଭ ସକାଳରେ ଆପଣମାନଙ୍କ ପାଇଁ ଏକ ସୁନ୍ଦର କଥା। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଗ୍ରନ୍ଥ ଭିତରେ ମହାନ ଗ୍ରନ୍ଥ ହେଉଛି ଗୀତା। ତ ସେଇ ଗୀତାରେ ଭଗବାନ କହିଛନ୍ତି, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଆପଣ ଯିଏ ଯେଉଁଭଳି ଭାବରେ କର୍ମ କରିବ, ତାର ଫଳ ତାକୁ ଠିକ୍ ସେଇଭଳି ଭାବରେ ପ୍ରାପ୍ତ ହେବ। ତେଣୁ ଆପଣ କର୍ମଟାକୁ ମହାନ ବୋଲି ଭାବନ୍ତୁ, କାରଣ work is worship, duty is God। କର୍ମ ହିଁ ଭଗବାନ, କର୍ତ୍ତବ୍ୟ ହିଁ ଭଗବାନ। କର୍ତ୍ତବ୍ୟ ବି ହେଉଛି ଆଜ୍ଞା ସବୁଠୁ ବଡ଼ ଜିନିଷ। ଆପଣ କର୍ମ ଆଉ କର୍ତ୍ତବ୍ୟ ଦୁଇଟା ଯାକ କରିଚାଲନ୍ତୁ। ଫଳ ତ ଭଗବାନ ଆପଣଙ୍କୁ ଦେବା ପାଇଁ ବସିଛନ୍ତି। କେଉଁ ବାଟେ କେଉଁଭଳି ଭାବରେ ଦେବେ, ଆପଣମାନେ ସେତେବେଳେ ଜାଣିପାରିବେନି। ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣମାନେ ଯେତେବେଳେ ବସ୍ରେ ଯାଉଛନ୍ତି, ଆପଣ ଆଗରେ ଜଣେ ବୃଦ୍ଧା ଛିଡ଼ା ହେଇଛନ୍ତି। ଯଦି ସେ ଛିଡ଼ା ହୋଇଯାଇ ଆପଣ ସେଇ ସିଟ୍ଟାକୁ ଆପଣ ସେ ବୃଦ୍ଧାକୁ ଦେଇ ଦେଉଛନ୍ତି, ତ ଭଗବାନ ଆପଣଙ୍କ ପାଇଁ ସିଟ୍ ରଖିଛନ୍ତି। ତେଣୁ ଭଗବାନ କହୁଛନ୍ତି, ତୁ କର୍ମ କରି ଚାଲ, ଫଳକୁ କାହିଁ ଆଶା ରଖୁଛୁ? ତେଣୁ ଆପଣମାନେ କେବେ ହେଲେ ସ୍ୱାର୍ଥ ରଖି ଭଗବାନଙ୍କୁ ଡାକନ୍ତୁନି। ବିନା ସ୍ୱାର୍ଥରେ ଭଗବାନଙ୍କୁ ଡାକନ୍ତୁ, ସେ ନିଶ୍ଚିତ ଶୁଣିବେ। ଆଉ ସେ ସଦାସର୍ବଦା ଆପଣଙ୍କ ଅନ୍ତର୍ନିହିତରେ ନିହିତ ଅଛନ୍ତି। ଜୟ ଜଗନ୍ନାଥ।